ବାହାଘର ସରିଲା। ଦିବ୍ୟଶଙ୍କର ଆଉ ପ୍ରିୟଙ୍କା ଏବେ ଗୋଟିଏ ହ୍ୟାସ୍ଟ୍ୟାଗ୍ରେ ବନ୍ଧା ପଡ଼ିବେ। ଏହି ସେଲିବ୍ରିଟି କପଲ୍କୁ ଆପଣ ଦିବ୍ୟଙ୍କା ବୋଲି କହିଲେ କିଛି ଭୁଲ ହେବନି। ଆଉ ଏବେ ଆପଣଙ୍କୁ ଜାଣିବାକୁ ଭାରି ଇଚ୍ଛା ହେଉଥିବ ଯେ ସେମାନଙ୍କ ପରବର୍ତ୍ତୀ ପ୍ଲାନିଂ କ'ଣ। ଦିବ୍ୟଶଙ୍କର ଦ୍ୱିତୀୟ ଥର ବାହା ହେଲେ, ଅର୍ଥାତ୍ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ସୁନ୍ଦରୀ ପ୍ରେମିକାଙ୍କୁ ପତ୍ନୀ ରୂପେ ପାଇଲେ। କେହି କେହି ତାଙ୍କ ଯୋଡ଼ିକୁ ଦେଖି ଈର୍ଷା ବି କରୁଥିବେ। ଏଥର ହାତଗଣ୍ଠି ବେଶ୍ ଟାଇଟ୍ ବୋଲି ବି ଚର୍ଚ୍ଚା ହେଉଛି। ସେଥିପାଇଁ ତ ବାହାଘର ସରୁ ସରୁ ଜଗା ଦର୍ଶନ କରିଛନ୍ତି ଦମ୍ପତି। ସବୁ ଓଡ଼ିଆଙ୍କ ଭଳି ପ୍ରେମର ନୂଆ ଇନିଂସ ଆରମ୍ଭ କରିବା ପୂର୍ବରୁ ଶ୍ରୀକ୍ଷେତ୍ରରେ ପାଦ ପକାଇଛନ୍ତି। ହେଲେ ଆପଣ ଭାବୁଥିବେ ସବୁ ସେଗମେଣ୍ଟ ଏମିତି ତରବରିଆ କରୁ କରୁ ହନିମୁନ୍ ବିଳମ୍ବ ହୋଇଯିବନି ତ? ଜମା ନୁହେଁ ଆଜ୍ଞା। ଦିବ୍ୟଶଙ୍କର ବାବୁ ଭାରି ରୋମାଣ୍ଟିକ୍ ମିଜାଜର ମଣିଷ। କଲେଜ ଫଙ୍କସନ୍ରେ ପାଦ ଦେଲେ ଯାହାଙ୍କୁ ୟଙ୍ଗ୍ ୟଙ୍ଗ୍ ଫିଲ୍ ହୁଏ ସିଏ ପୁଣି ହନିମୁନ୍ ଡେରି କରିବେ? ଆପଣ ଏମିତି ଭାବୁଛନ୍ତି କେମିତି କହିଲେ? ଆମେ କହିବୁ ଏମିତି ଆଦୌ ନୁହେଁ। ଚର୍ଚ୍ଚା କହୁଛି ଦିବ୍ୟ ବାବୁ କୁଆଡ଼େ ଗରମ ଦିନେ ଥଣ୍ଡା ମୌସମରେ ହନିମୁନ୍ କରିବେ। ତାଙ୍କ ଡେଷ୍ଟିନେସନ୍ ପଏଣ୍ଟ ଦେଶ ଭିତରେ ବି ହୋଇପାରେ, ଦେଶ ବାହାରେ ବି। ଚର୍ଚ୍ଚା କହୁଛି ଦେଶ ଭିତରେ ଉଟି, ଶିଲଂ ନହେଲେ ଧର୍ମଶାଳାରେ ହନିମୁନ୍ କରିପାରନ୍ତି ଦିବ୍ୟଶଙ୍କର ଆଉ ପ୍ରିୟଙ୍କା। ଆଉ ତାଙ୍କ ପାଇଁ ସବୁଠାରୁ ମଉଜିଆ ହନିମୁନ୍ ଡେଷ୍ଟିନେସନ୍ ହେଉଛି ତାଇୱାନ୍ ହିଲ୍ ଷ୍ଟେସନ୍, ଯେଉଁଠି ଆଡଭେଞ୍ଚରସ୍ ରାଇଡ୍ର ମଜା ନେବେ ଉଭୟ। ଯେତେ ହେଲେ କ୍ୟାପ୍ଟେନ୍ ନା, ଗାଡ଼ିରେ ବସେଇ ଉଡ଼େଇ ନନେଲେ ନବବିବାହିତା ପତ୍ନୀ କ'ଣ କହିବେ କହିଲେ? ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଥିବା କଥାକୁ ଆଦୌ ଇଗ୍ନୋର କରିବା କଥା ନୁହେଁ, ତେଣୁ ଏ କଥାକୁ ବି ଆମକୁ ଅଳ୍ପେ ବହୁତ ବିଶ୍ୱାସ କରିବାକୁ ପଡ଼ିବ। ହୁଏତ ସମସ୍ତଙ୍କୁ ଚକମା ଦେଇ ଏହି ସେଲିବ୍ରିଟି କପଲ୍ ଉଡ଼ି ଉଡ଼ି ବାହାରକୁ ବି ଯାଇପାରନ୍ତି। ଯାହା ହଉ, ଏତେ ଦିନ କିଏ ମନର ମଇନା ମିଳିଛି, ମମିତା ତାତି ଟିକେ ଥମିଛି। ଆଗକୁ ଗରମ ଦିନ ଆସୁଛି, ଖାସ୍ ସେଇଥିପାଇଁ ତ ଖରାଦିନିଆ ବାହାଘର ପରେ ଖରାଦିନିଆ ହନିମୁନ୍ର ଚର୍ଚ୍ଚା ଏବେ ଚା ଖଟିରୁ ଚା ଖଟିକୁ ବ୍ୟାପିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।